ସାଙ୍ଗମାନେ ଆଜି ହେଉଛି ପବିତ୍ର ବିଛା ସଂକ୍ରାନ୍ତି। ତ ବିଛା ସଂକ୍ରାନ୍ତି ପାଇଁ ଭାଇର ଝିଅର ସକାଳୁ ସକାଳୁ ଗାଧୋଇ ପାଧୋଇ ମନ୍ଦିର ଗଲେ। ନାନା ଏପଟେ ଠାକୁର ପୂଜା ସାରି ହୋମ ପାଇଁ ଆମର ସବୁକିଛି ସଜାଡ଼ି ଦେଲେ। ନନା ଆସିଲା ପରେ ହୋମ କାର୍ଯ୍ୟ ପାଇଁ ସବୁକିଛି ସଜାଡ଼ିଲେ ଆଉ ହୋମ କଲେ। ଆମ ଘରେ ପ୍ରତି ସଂକ୍ରାନ୍ତିରେ ହୋମ ହୁଏ। କାହା ଘରେ ହୁଏ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବ। ଏପଟେ ନନା ହୋମ କଲେ। ହୋମ କରିସାରିଲା ପରେ ଆଳତି ଆଉ ଝୁଣା ଠାକୁରଙ୍କୁ ବୁଲିଲା ପରେ ନାନାଙ୍କୁ ଦେଇଦେଲେ ସବୁ ଘରେ ବୁଲେଇବା ପାଇଁ। ନାନା ଏମିତି ସବୁ ଘରେ ଭଲ ଭାବରେ ଆଳତି ଆଉ ଝୁଣାକୁ ବୁଲେଇ ଦେଲେ। ନନା ସେପଟେ ଚଉରା ପୂଜା ପାଇଁ ଗଲେ। ତ ଚଉରାରେ ପ୍ରଥମେ ଚଉରା ଛିଟ ପିନ୍ଧାଇଲେ ଆଉ ଠାକୁର ଭଲ ଭାବରେ ପୂଜା କଲେ। ତାପରେ ଆମକୁ ଆସି ଏପଟେ ଅକ୍ଷତ ଦେଲେ। ଅକ୍ଷତ ପାଇ ସମସ୍ତଙ୍କୁ ଆମେ ପ୍ରଣାମ କଲୁ ଆଉ ଚନ୍ଦନ ସିନ୍ଦୁର ଲଗେଇଲୁ। ତ ନନା ଚନ୍ଦନ ସିନ୍ଦୁର ସମସ୍ତଙ୍କୁ ଲଗେଇଲା ପରେ ଶେଷରେ ଝିଅକୁ ଏମିତି ଚନ୍ଦନରେ ଭଲ ଭାବରେ ସଜେଇ ଦେଲେ। ଆଜି ସଂକ୍ରାନ୍ତି ପାଇଁ ମୁଁ ରୋଷେଇ କରିଥିଲି ଅରୁଆ, ଡାଲମା, ଶାଗ ଭଜା, ବଡ଼ିଚୁରା ଆଉ ପାମ୍ପଡ଼। ଏପଟେ ମୁଁ ସାହୁ ବାବୁଙ୍କୁ ଖାଇବାକୁ ଦେଇ ଭାଇଙ୍କୁ ସେପଟେ ଖାଇବାକୁ ଦେଇଦେଲି। ତାପରେ ବୋଉର ନାନାର ମୋର ବସିଲୁ ଖାଇବା ପାଇଁ। ଆମ ଘରେ ତ ଆଜି ସଂକ୍ରାନ୍ତି ଏମିତି ହେଲା। ଆଉ ଆପଣମାନଙ୍କ ଘରେ କେମିତି ପାଳନ ହେଲା ମୋତେ ଦୟାକରି ନିଶ୍ଚୟ ଜଣେଇବ। ରହିଲି, ଜୟ ଜଗନ୍ନାଥ।